ଟିକେ ଆଉ ଭିଡ଼ିଓରେ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜାଣନ୍ତି। ଆଜି ଆମର ଗାଁ ଅଙ୍ଗନବାଡ଼ିରେ ମମତା ବିଷୟରେ ଏଇଟା ବୁଝା ହେଉଥିଲା। ଗାଁ ସାରା ତ ଭାବିନି ମୁଁ ଆପଣମାନଙ୍କୁ କାହିଁକି ସେୟାର କରୁଛନ୍ତି, ସେୟାର କରୁଛି ନିହାତି ଭାବେ ଭିଡ଼ିଓକେ ଦେଖିବେ। ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ରୂପାନ୍ତରିତ କଳା ବାବଦରେ ଆପଣମାନଙ୍କୁ କିଛି ଗାଇକି ବୁଝାଇବୁ ମମତା ଯୋଜନା ବିଷୟରେ। ଯୋଜନା ଯୋଜନା ରୂପାନ୍ତରିତ କଳା ବାବଦରେ ଆପଣମାନଙ୍କୁ କିଛି ଗାଇକି ବୁଝାଇବୁ ମମତା ଯୋଜନା ବିଷୟରେ। ଯୋଜନା ଯୋଜନା ଯୋଜନା
ତରଫରେ କିଛି ଗୀତ ମାଧ୍ୟମରେ